ନମସ୍କାର, ମୁଁ ନରୋତ୍ତମ ବିଭାର, ମୋଟିଭେସନ୍ ସ୍ପିକର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଠି ଆପଣଙ୍କ ଜୀବନ ପରିବର୍ତ୍ତନ କଲା ଭଳି ଶିକ୍ଷା କାହାଣୀ ମାଧ୍ୟମରେ ଶୁଣିବାକୁ ପାଇପାରିବେ। ଆସନ୍ତୁ, କାହାଣୀଟିକୁ ଶୁଣନ୍ତୁ। ଗୋଟିଏ ଦିନ ଗୋଟିଏ ଗାଁରେ ରାତ୍ରରେ ବହୁତ ଜୋରସେ ଝଡ଼ ବର୍ଷା ସହିତ ତୋଫାନ ହେଲା। ଆପଣମାନେ ଜାଣିଥିବେ, ତୋଫାନ ହେଲେ ଘର ଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରିଦିଏ, ସବୁ କିଛି ଏପଟ ସେପଟ କରିଦେଲା। ସକାଳ ହେଲା, ସମସ୍ତ ଲୋକ ସେମାନଙ୍କର ଭଙ୍ଗା ଭଙ୍ଗି ଜିନିଷପତ୍ରକୁ ସଜାସଜି କରିବାରେ ଲାଗି ପଡ଼ିଛନ୍ତି। ଠିକ୍ ଏହି ସମୟରେ ଗୋଟିଏ କୁକୁଡ଼ା ଅଳିଆ ଗଦାରୁ ବାହାରି ସେ ରାବିବାକୁ ଲାଗିଲା, କୁକୁଡ଼କୁ କୁକୁଡ଼କୁ। ଏହାର ଅର୍ଥ ଆଉ ଗୋଟିଏ ନୂଆ ଦିନରେ ପ୍ରବେଶ କରନ୍ତୁ। ସମସ୍ତ ସମସ୍ୟା, ଦୁଃଖ କଷ୍ଟକୁ ଭୁଲି ଆଉ ଗୋଟିଏ ନୂଆ ଦିନରେ ପ୍ରବେଶ କରନ୍ତୁ। ଇଏ ଥିଲା କୁକୁଡ଼ାର ଆଶା ଭରା କଥା। ଆପଣ ଥରେ ଚିନ୍ତା କରନ୍ତୁ, ଗୋଟିଏ କୁକୁଡ଼ାଟିର ଯଦି ଭଗବାନ ଏତେ ପ୍ରୋଗ୍ରାମିଂ ହେଉଛି, ଏତେ ସବୁ ଘଟିଗଲା ପରେ ମଧ୍ୟ ସିଏ ସକାଳେ ଉଠି କହୁଛି, ନୂଆ ଜୀବନ ଆରମ୍ଭ କରନ୍ତୁ, ନୂଆ ଦିନରେ ପ୍ରବେଶ କରନ୍ତୁ। ସମସ୍ତ ଦୁଃଖ କଷ୍ଟ ଯାହା ସବୁ କାଲି ହୋଇଥିଲା, ଯେଉଁ ତୋଫାନ କାଲି ଆସିଥିଲା, ସବୁ ଧ୍ୱଂସ କରିଗଲା, ତାକୁ ଭୁଲି ଆଉ ଥରେ ନୂଆ ଦିନରେ ଆରମ୍ଭ କରନ୍ତୁ। ଆଉ ଏ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଆପଣ ଚିନ୍ତା କରନ୍ତୁ, ଏ ମନୁଷ୍ୟ ପାଖରେ ଈଶ୍ୱର କେଉଁ ପ୍ରକାର ପ୍ରୋଗ୍ରାମିଂ କରିଥିବେ, ଆଉ ମଣିଷର ଆଶାର ସ୍ତର କେତେ କେତେ ଉଚ୍ଚ ହୋଇଥିବ। ଆମେ କ'ଣ କରୁଛନ୍ତି ନା, ସମୟ ହିସାବରେ ଆଶା ପାଇଁ କାମ ନ କରି, ତା ଉପରେ ଟିକେ ବି ଧ୍ୟାନ ନ ଦେଇ ଧୀରେ ଧୀରେ ଆମର ଆଶା ଓ ବିଶ୍ୱାସ କମିବାରେ ଲାଗିଛି। କେବେ ମଣିଷ ଭାବୁନି କି ଆଶା ଓ ବିଶ୍ୱାସକୁ ବଢ଼େଇବାର ଅଛି, ଆଉ ଏଇ ଦୁଇଟି ଉପରେ ବି କାମ କରିବାର ଅଛି। ଥରେ ଭାବନ୍ତୁ, ଆପଣ ଯଦି ମସଲ୍ସକୁ ବଢ଼େଇବାର ଅଛି ତ, ଆପଣ ମସଲ୍ ବଢ଼େଇବାକୁ ଚାହାନ୍ତି ତ, ତାହେଲେ ଆପଣ କ'ଣ କରନ୍ତି ନା, ରେଗୁଲାର ବେସିସ୍ ଏକ୍ସରସାଇଜ କରନ୍ତି। ସେମିତି ଯଦି ଓଜନ କମେଇବାର ଅଛି ତ ଆମକୁ ଚାଲିବାର ଅଛି, ୱାକ୍ କରିବାର ଅଛି ଆଉ ରେଗୁଲାର କରିବାର ଅଛି। ସେମିତି ଆଶା ଓ ବିଶ୍ୱାସକୁ ବି ବଢ଼େଇବାର ଅଛି ତ ଆମକୁ ରେଗୁଲାର ବେସିକ୍ ତା ଉପରେ କାମ କରିବାକୁ ପଡ଼ିବ। କେମିତି ନା, ଯେବେ ଆପଣଙ୍କ ମନ କହୁଛି କି ଏ କାମ କରିହେବ ନାହିଁ, ତେବେ ଆମେ ତାକୁ ଚେଷ୍ଟା କରି ଦେଖିବା ଦରକାର। ଚାଲ, ଟିକେ ଟ୍ରାଏ କରିକି ଦେଖିବା। ଯେବେ ସମସ୍ତେ ଲୋକମାନେ କହନ୍ତି ଏ ଜିନିଷ ହେବ ନାହିଁ, ତେବେ ସେଇ କାମକୁ ନିଜ ହାତକୁ ନେବାର ଅଛି। ଜଣେ ଛାତ୍ର ଭାବୁଛି କି ପାଠ ପଢ଼ିବାକୁ ବେଶୀ କଷ୍ଟ, ସେ ଛାତ୍ର ସେଇ ସବଜେକ୍ଟକୁ ପଢ଼ିବାକୁ ଷ୍ଟାର୍ଟ କରିଦେବା ଦରକାର। ସେ ଦେଖିବ, କିଛି ଦିନ ପରେ ସେଇ ସବଜେକ୍ଟ ଯାହାର ତାକୁ କଷ୍ଟ ଲାଗୁଥିଲା, ଯେଉଁ ସବଜେକ୍ଟଟା ସେ କ୍ଲିଅର କରିଦେଇଥିବ। ଆଉ ସିଏ ଭାବିବ, ମୁଁ ଯେଉଁ ସବଜେକ୍ଟକୁ ହୁଏତ ଏତେ କଷ୍ଟ ବୋଲି ଭାବୁଥିଲି, ପ୍ରକୃତରେ ଏତେ କଷ୍ଟ ନାହିଁ। ଦେଖନ୍ତୁ, ଆମେ ଯଦି ଏମିତି କରି ଚାଲିବା, ତାହେଲେ ଆମ ପାଖରେ ହରାଇବା ପାଇଁ ତ କିଛି ନାହିଁ। ଆପଣ ଥରେ ଭାବନ୍ତୁ, ହରାଇବା ପାଇଁ କ'ଣ ଅଛି? କିଛି ନାହିଁ ନା? କିନ୍ତୁ ପାଇବା ପାଇଁ ସମ୍ଭାବନା ବହୁତ କିଛି ଅଛି। ଯଦି ଅସଫଳ ହୋଇ ଯଦି ସଫଳ ହୋଇଯାଆନ୍ତି, ତାହେଲେ ପାଇବା ପାଇଁ ବହୁତ କିଛି ଅଛି। ଯଦି ଥରେ ଚେଷ୍ଟା କରନ୍ତୁ, ହେଲା ତ ହେଲା, ନହେଲା ତ ନହେଲା। ଯଦି ହୋଇଗଲା ତ ସଫଳତା ଜରୁରୀ, ଆଉ ଆମର ଆଶା ଓ ବିଶ୍ୱାସ ବି ବଢ଼ିବ। ଆଶା ଓ ବିଶ୍ୱାସକୁ ମଧ୍ୟ ବଢ଼େଇବାର ଅଛି। ଏହା ପାଇଁ ବି କେବେ ସମୟ ବାହାର କରି କାମ କରିବା ଜରୁରୀ। ଆପଣମାନେ ଏ କଥାକୁ ଧ୍ୟାନ ରଖିବେ ଯେ ଆଶା ଓ ବିଶ୍ୱାସ ପାଇଁ ବି ଆମକୁ କାମ କରିବା ଉଚିତ।